ଯାହାର କେହି ନାହାନ୍ତି, ତାଙ୍କୁ ଭଗବାନ ସାହା ହୁଅନ୍ତି। ଏକଥା ଆମେ କେବଳ ଶୁଣିଥିଲୁ, କିନ୍ତୁ ଆଜି ଆଖିରେ ଦେଖିଲୁ। ଆମେ ଆଉ କାହା କଥା କହୁନୁ, ଆମେ କହୁଛୁ ଗୋପ ବ୍ଲକର ବସନ୍ତଡିହ ଗ୍ରାମର ତ୍ରିନାଥ ବାରିକଙ୍କ କଥା। ଫନି ବାତ୍ୟାରେ ନିଜ ଘରଦ୍ୱାର ସବୁ ମାଟିରେ ମିଶି ଯାଇଥିଲା। କୌଣସି ସରକାରଙ୍କ ସାହାଯ୍ୟ ନ ମିଳିବାରୁ ଆଜି ପର୍ଯ୍ୟନ୍ତ ଘରଟିଏ କରିପାରି ନଥିଲେ। ଗୋଟିଏ ଛୋଟିଆ କୁଡ଼ିଆରେ ସେ ଏବଂ ତାଙ୍କ ପରିବାର ବହୁତ କଷ୍ଟରେ ଚଳି ଆସୁଥିଲେ। କିନ୍ତୁ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ଏକ ମହାନ କାର୍ଯ୍ୟ କରି ସାରା ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ସେ ଏମିତି ଏକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେ ଜନସାଧାରଣଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତର ବସନ୍ତଡିହ ଗ୍ରାମର ତ୍ରିନାଥ ବାରିକଙ୍କ ଦୁଃଖ ସହି ନପାରି ତାଙ୍କୁ ଏକ ସମ୍ପୂର୍ଣ୍ଣ ଘର ତିଆରି କରି ଦାନ କରିଛନ୍ତି। ଏହି ଘର ତ୍ରିନାଥଙ୍କ ପାଇଁ ସ୍ୱର୍ଗର ସୁଖ ଆଣିଦେଇଛି ବୋଲି କହିଛନ୍ତି ତ୍ରିନାଥ ବାରିକ ଏବଂ ତାଙ୍କ ପରିବାର ବର୍ଗ। ଏହିଭଳି ଏକ ମହାନ ନେତା ଯଦି ଆମ ନିମାପଡ଼ା ଗୋପ ଅଞ୍ଚଳବାସୀଙ୍କୁ ମିଳିଯାଆନ୍ତି, ତେବେ ଆମ ନିମାପଡ଼ା ଓ ଗୋପ ଅଞ୍ଚଳର ଦୁଃଖ ଦୂର ହେବ ବୋଲି କହିଛନ୍ତି ତ୍ରିନାଥଙ୍କ ପରିବାର ଏବଂ ତାଙ୍କ ଗ୍ରାମବାସୀ ବୃନ୍ଦ। ହଁ, ମୁଁ ଲଗେଇଛି, ଲଗା। କୁଆପଡ଼ା ସାଇକେଲରେ ଆସିଥିଲୁ, ଏ ମାଉସୀ ଘରଟି ଦେଖିଥିଲୁ ଆମେ। ଦୁଇଟା ଛୁଆ, ସ୍ୱାମୀ ସ୍ତ୍ରୀ, ଗୋଟେ 3 ଫୁଟ ପଲିଥିନ୍ ତଳେ ଏମାନେ ଘୁଷୁଡ଼ି ଘୁଷୁଡ଼ି ରହୁଥିଲେ। ମାନେ କାନ୍ଥ ବି 3 ଫୁଟ ଉଞ୍ଚା ନଥିଲା। ଯେମିତି ପଶୁ ରୁହନ୍ତି, ସେଇଭଳିଆ ଅବସ୍ଥାରେ ଥିଲେ। ଯାଉ ଆମେ ଗୋଟେ ଡିସାଇଡ଼୍ କଲୁ, ନାଇଁ, ଆଙ୍କୁ ଗୋଟେ ଘରଟି କରିଦେବା। ଆଉ ଏତେ ଦିନ କଷ୍ଟରେ ଆଉ ଗାଁ ବାଲାଙ୍କର ସହଯୋଗରେ ଘରଟି ଆଜି କମ୍ପ୍ଲିଟ୍ ହେଇଛି। ଆମେ ବହୁତ, ଆଉ ସେ ଗୋଟେ ଏତେ ବର୍ଷ ପରେ, ସେ ଫନି ବାତ୍ୟା ହଉ, ମହାବାତ୍ୟା ହଉ, ଘର ଭାଙ୍ଗି ଭାଙ୍ଗି ତାଙ୍କ ପାଖରେ କିଛି ନଥିଲା। ଆଉ ଆଜି ଗୋଟେ ଭଲ ନିଶ୍ୱାସ ନେଇ ଗୋଟେ ଶାନ୍ତିରେ ରହିପାରିବେ। ରାଜ୍ୟରେ ଏଇଟା ପ୍ରଥମ ଘଟଣା ଯୋଉଟା ଯଦି କହିବେ, ରାଜ୍ୟରେ ଏଇଟା ପ୍ରଥମ ଘଟଣା, କ'ଣ କହିବେ? ଏହାର ଉପଲବ୍ଧି ଆପଣଙ୍କୁ କ'ଣ ଲାଗୁଛି? ଆମକୁ ସେ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ହଜାର ହଜାର ଆଶୀର୍ବାଦ ମିଳିବ, ସେଇଟା ବହୁତ। ଆଉ ଏଥିରେ ଉପଲବ୍ଧି କ'ଣ? ଆମର ସମସ୍ତେ ଚାହିଁଲେ ଏଇଟା କରିପାରିବେ। ଲୋକ ଘର ଥାଇ ଦୁଇଟା ତିନିଟା ଲେଖେ ଇନ୍ଦିରାବାସ ନେଉଛନ୍ତି, ତାଙ୍କୁ ଲାଜ ଲାଗୁନି। ଲୋକ ଗାଡ଼ିରେ ଯାଇ ଟଙ୍କିକିଆ ଚାଉଳ କଲେକ୍ସନ୍ କରୁଛନ୍ତି, ତାଙ୍କୁ ଲାଜ ଲାଗୁନି ରାସନ କାର୍ଡ଼ ନେବା ପାଇଁ। ସବୁ ଥାଇ ଲୋକ ଠକୁଛନ୍ତି। ଏଇ କଳିଯୁଗ କେମିତି ପରିବର୍ତ୍ତନ ହେବ, ଏଇଟା ଆର ଆରମ୍ଭ। ଆପଣ ସାଇକେଲ ରାଲି କରୁଛନ୍ତି, କେତେ ଗ୍ରହଣ କରୁଛନ୍ତି କଂଗ୍ରେସକୁ ବର୍ତ୍ତମାନ ଭୋଟର ମାନେ? I think କଂଗ୍ରେସକୁ ବହୁତ ଅଧିକା ଗ୍ରହଣ କରୁଛନ୍ତି। ଆମ ସାଙ୍ଗେ ବୁଲିଲେ ଜାଣିବେ ଯେ ଏକ ତ ସାଇକେଲରେ ବୁଲୁଛୁ ବୋଲି ସମସ୍ତେ ଦେଖିବାକୁ ଆସୁଛନ୍ତି ଯେ କିଏ ସାଇକେଲରେ ଗଲା ନେତା ପ୍ରଥମ ଥର ପାଇଁ। ହଁ। ଆଉ ଏଇ ସାଇକେଲରେ ନ ଯାଇଥିଲେ ବି ଏ ମାଉସୀ କେମିତି ଦେଖା ହେଇଥାନ୍ତେ? ଏମିତି ଯେଉଁ ଗରିବ ଅବସ୍ଥାରେ ରହୁଛନ୍ତି ଲୋକ, ନିମାପଡ଼ାର ଯେଉଁ ଜର୍ଜର ଅବସ୍ଥା। ଆଗାମୀ ମିଶନ କ'ଣ ରହିବ? ଆଗାମୀ ମିଶନ ବହୁତ ଅଛି। ତେଲିଆ ମୁଣ୍ଡରେ ଆଗ ତେଲ ବନ୍ଦ ହବ। ନିମାପଡ଼ାବାସୀ ଅଫିସର୍ସ ମାନଙ୍କୁ ୱାର୍ଣ୍ଣିଂ, କରପସନ୍ କରିବାର ଅଛି, ନିମାପଡ଼ାରୁ ଟ୍ରାନ୍ସଫର ନେଇଯାଆନ୍ତୁ। କରପସନ୍ ବନ୍ଦ ହେଲା ପରେ ଆଗ ଯେଉଁ ପଲିଥିନରେ ରହୁଛନ୍ତି ଓଡ଼ିଶା, ଆମ ନିମାପଡ଼ା ଲୋକ, ସେଇଠୁ ଆରମ୍ଭ କରିବା। ପଲିଥିନ୍ ଘର ଦୂର ହବ। 5 ଲକ୍ଷ ଘର ଫେରି ଯାଉଛି। ତାଙ୍କୁ ସରମ ଲାଗୁନି? ନବୀନ ପଟ୍ଟନାୟକ ପେପର ୱାର୍କ କରିପାରୁନାହାନ୍ତି ଏମାନେ, ଘର ଖଣ୍ଡେ ପାଇପାରୁନାହାନ୍ତି। ଫନି ବାତ୍ୟାରେ ଭାଙ୍ଗିଥିଲା ଘର, କ'ଣ ଆୱାର୍ଡ ନେଇଗଲେ ଯାଇକି ଡିଜାଷ୍ଟର ମ୍ୟାନେଜମେଣ୍ଟର। ଲଜ୍ଜା ଲାଗୁନି ସେ ଆୱାର୍ଡରୁ? ସିଦ୍ଧାର୍ଥ ବାବୁଙ୍କ ସାଙ୍ଗରେ କ୍ୟାମ୍ପେନିଂ କରିବା ପାଇଁ କେନ୍ଦ୍ରରୁ କିଏ ସହଯୋଗ କରିବେ କି, ମନ୍ତ୍ରୀ କି ନେତା କୌଣସି? ସିଦ୍ଧାର୍ଥ ଭାଇଙ୍କ ପାଇଁ କ୍ୟାମ୍ପେନିଂ କରିବେ ଏଇଭଳିଆ ମା। ସିଦ୍ଧାର୍ଥ ଭାଇଙ୍କ ପାଇଁ କ୍ୟାମ୍ପେନିଂ କରିବେ ଜେନେରାଲ ଲୋକ। ଓକେ। Thank you. Okay.